ଆଜି ବିହାରରେ ଅନ୍ତିମ ପର୍ଯ୍ୟାୟ ମତଦାନ। 15 ଜିଲ୍ଲାରେ 78 ଆସନ ପାଇଁ ଭୋଟିଂ। 1204 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 2,35,00,000ରୁ ଅଧିକ ଭୋଟର ସକାଳ 7ରୁ ସନ୍ଧ୍ୟା 5 ଯାଏ ମତଦାନ। କେନ୍ଦୁଝରରେ 27 ଦିନରେ ପହଞ୍ଚିଲା ଶ୍ରମିକ ଧାରଣା। ଓଡ଼ିଶା ମାଇନିଂ କର୍ପୋରେସନ ଖଣିରେ ମାନୁଆଲ ଟ୍ରକ୍ ଲୋଡିଂ ବନ୍ଦ। ପ୍ରତିବାଦରେ ବିକ୍ଷୋଭ। ଶ୍ରମିକ ଆନ୍ଦୋଳନକୁ ସମର୍ଥନ ଜଣାଇଲେ ପଦ୍ମଶ୍ରୀ ଦୈତାରୀ ନାୟକ। ରାଜଧାନୀର ଟ୍ରିନିଟି ହସ୍ପିଟାଲରେ ବନ୍ଧା ପଡ଼ିଲା ଶବ। ଆଇସିୟୁରେ ଭଲ ଅଛି କହି ଲୁଟିନେଲେ ଲକ୍ଷାଧିକ ଟଙ୍କା। 19 ଦିନ ପରେ ରୋଗୀଙ୍କୁ ମୃତ ଘୋଷଣା କଲା ହସ୍ପିଟାଲ। ଢେଙ୍କାନାଳରେ ନଗାଡ଼ାର ନଜାରା। ବିକାଶର ପୋଥି ଭିତରେ ହଜିଯାଇଛି ଗାଁର ଭାଗ୍ୟ। ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ। ଶିକ୍ଷା ସ୍ୱାସ୍ଥ୍ୟ ବିଜୁଳି ଗ୍ରାମବାସୀଙ୍କ ପାଇଁ ସାତ ସପନ। ରାଜ୍ୟରେ ବିପର୍ଯ୍ୟସ୍ତ। ବିପର୍ଯ୍ୟୟ ପରିଚାଳନା ସରକାରଙ୍କ ପାଖରେ ନାହିଁ 4,000 କୋଟିର ଡିଜାଷ୍ଟର ଫଣ୍ଡର ହିସାବ। ବିନିଯୋଗ ପ୍ରମାଣପତ୍ର ଦେଉନାହାନ୍ତି ବିଭିନ୍ନ ଜିଲ୍ଲା ଓ ସ୍ୱାସ୍ଥ୍ୟ ବିଭାଗ। ତେବେ ଗ୍ରାଉଣ୍ଡରେ ବି ସଙ୍ଗୀନ ସ୍ଥିତି। କ୍ଷତିଗ୍ରସ୍ତଙ୍କୁ ଏଯାଏଁ ମିଳିନି ସହାୟତା। 31 ଡିସେମ୍ବର ଯାଏଁ ସ୍କୁଲ ବନ୍ଦ। ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କରୋନା ଦ୍ୱିତୀୟ ଲହରୀକୁ ନଜର ରଖି ନିଷ୍ପତ୍ତି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହ ଆଲୋଚନା ପରେ ନିଷ୍ପତ୍ତି। ସ୍କୁଲ ବନ୍ଦ ସତ୍ତ୍ୱେ ପରୀକ୍ଷା ମୂଲ୍ୟାୟନ ଜାରି ରହିବ। କରୋନା କାଳରେ ମାରୁଛି ପ୍ରଦୂଷଣ। ଦିଲ୍ଲୀରେ ଉଡୁଛି ବିଷାକ୍ତ ବାୟୁ। AQI 450 ପାର NCR ସ୍ଥିତି ସଙ୍ଗୀନ। ଶାସକ କଳ ଏବଂ ଅର୍ଥ ବଳରେ ବିଫଳତା ନେଇ ସୁପ୍ରିମକୋର୍ଟରେ ବଡ଼ ଟିପ୍ପଣୀ। ତେବେ ଏବଂ ଆଜି ହେଉଛି ଜାତୀୟ କ୍ୟାନ୍ସର ସଚେତନତା ଦିବସ। ପ୍ରତି 6 ଜଣରେ ଜଣଙ୍କର ଜୀବନ ନେଉଛି ମହାମାରୀ। ତେବେ 2018 ବ୍ୟାଧି ନେଇଛି 90,60,000 ଲୋକଙ୍କ ଜୀବନ।